ଫିଜିକ୍ସ ଏକାଡେମୀର ଦ୍ୱିତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଯାଜପୁର ରୋଡ ଦଳାସ୍ଥିତ ଅଗ୍ରଣୀ କୋଚିଂ ସେଣ୍ଟର ଫିଜିକ୍ସ ଏକାଡେମୀର ଦ୍ୱିତୀୟ ବାର୍ଷିକ ଉତ୍ସବ ବ୍ୟାସଦେବ ଟାଉନ ହଲଠାରେ ଅନୁଷ୍ଠିତ ହୋଇଯାଇଅଛି। ଅନୁଷ୍ଠାନର ଚେୟାରମ୍ୟାନ ହୃଷିକେଶ ତ୍ରିପାଠୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କୋରେଇ ବିଧାୟକ ଆକାଶ ଦାସ ନାୟକ, ସମ୍ମାନିତ ଅତିଥି ଭିଏନ୍ କଲେଜ ପ୍ରାକ୍ତନ ଅବସରପ୍ରାପ୍ତ ଅଧ୍ୟକ୍ଷ ଶିବଚରଣ ମାଝୀ, ପ୍ରାଣକୃଷ୍ଣ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ଦୁଷ୍ମନ୍ତ ନାୟକ, ଶଙ୍ଖଚିଲା ହିଙ୍ଗୁଳା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଭିଜିତ ବାରିକ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ତ୍ରିଲୋଚନ ପ୍ରଧାନ ଓ ଅନୁଷ୍ଠାନର ପ୍ରତିଷ୍ଠାତା ଶୁଭଶ୍ରୀ ପଣ୍ଡା ପ୍ରମୁଖ ଯୋଗଦେଇ ଆନୁଷ୍ଠାନିକ ଭାବେ ପ୍ରଦୀପ ପ୍ରଜ୍ୱଳନ କରିବା ସହିତ ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ପିଲାମାନଙ୍କୁ ଉଚିତ ମାର୍ଗରେ ଗଢ଼ି ତୋଳିବାକୁ ହେଲେ ପ୍ରଥମେ ପିତାମାତା ଏବଂ ପରେ ଜଣେ ଭଲ ଗୁରୁର ଆବଶ୍ୟକତା ରହିଥାଏ। ପିଲାମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ଗୁରୁ ହିଁ ପରମ ଈଶ୍ୱର। ଗୁରୁଙ୍କ ଆଶୀର୍ବାଦ ଭିକ୍ଷା କରି ପିଲାମାନେ ଆଗକୁ ବଢ଼ିବା ପାଇଁ ମୁଖ୍ୟ ଅତିଥି ପରାମର୍ଶ ଦେଇଥିଲେ। ଏଥିସହିତ ଅନୁଷ୍ଠାନର ଉତ୍ତରୋତ୍ତର ମଧ୍ୟ କାମନା କରିଥିଲେ। ଅତିଥିଙ୍କ ଦ୍ୱାରା ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଚଳିତ ବର୍ଷ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରାଯାଇଥିଲା। ଏହି ବାର୍ଷିକ ଉତ୍ସବରେ ଶିକ୍ଷାନୁଷ୍ଠାନର ସମସ୍ତ କର୍ମକର୍ତ୍ତା ଓ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହିଥିଲେ। ଏ ଆନୁଆଲ ଫଙ୍କସନରେ ମୁଁ ଯୋଗ ଦେଇ ଆନନ୍ଦିତ। ଫିଜିକ୍ସ ଏକାଡେମୀ ନିଶ୍ଚିତ ଭାବରେ ଆମ ଅଞ୍ଚଳର ଯେଉଁମାନେ ମେଧାବୀ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନଙ୍କୁ ଉଚ୍ଚତର ଶିକ୍ଷା ପାଇଁ ଯେଉଁ ଟ୍ରେନିଂ ଦରକାର, ଯେଉଁ କୋଚିଂ ଦରକାର, ତାଙ୍କୁ ଦେଉଛନ୍ତି ଏବଂ ବହୁତ ଭଲ ଭାବରେ ଏଠୁ ମୁଁ ଦେଖୁଛି ଯେ ବହୁତ ମେଧାବୀ ଛାତ୍ରମାନେ ପଢ଼ୁଛନ୍ତି। ମୁଁ ଫିଜିକ୍ସ ଏକାଡେମୀର ନିଶ୍ଚିତ ଭାବରେ ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ଫିଜିକ୍ସ ଏକାଡେମୀ ଆଜିକୁ 2 ବର୍ଷ ତାର ନିଜର ପ୍ରତିଷ୍ଠିତ କରିଅଛି, ଯାହାର ପ୍ରତିଷ୍ଠାତା ଓ ନିର୍ଦ୍ଦେଶିକା ଅଛନ୍ତି ମିସେସ୍ ଶୁଭଶ୍ରୀ ପଣ୍ଡା, ଯାହାଙ୍କ ଆନୁକୂଲ୍ୟରେ, ଯାହାର ଚିନ୍ତାଧାରା ଥିଲା ପିଲାମାନଙ୍କୁ ସୁଉଚ୍ଚରେ ରଖିବା ପାଇଁ, ପିଲାମାନଙ୍କୁ ଗୋଟେ କ୍ୟାରିୟର ଫୋକସ୍ କରିବା ପାଇଁ, ଯିଏକି ନିଜେ ଅତ୍ୟଧିକ ପରିଶ୍ରମ କରି ନିଜର ପରିଚୟ, ନିଜର ଅଭିଳାଷୀ ତିଷ୍ଠି କରିବା ପାଇଁ ହେଲେ ସେ କିଛି ପିଲାମାନଙ୍କୁ ରଖି ନିଜ ପାଖରେ ଆବାସିକ ସହ ପିଲାମାନଙ୍କୁ ଶିକ୍ଷାଦାନ କରୁଅଛନ୍ତି। ଭଲ ଭଲ ଅଭିଜ୍ଞ ଶିକ୍ଷକ, ଅଭିଜ୍ଞ ଶିକ୍ଷୟିତ୍ରୀମାନଙ୍କୁ ରଖି ପିଲାମାନଙ୍କର ହଷ୍ଟେଲ, ପିଲାମାନଙ୍କର ରହିବା, ଖାଇବା ସବୁ ସୁବିଧା କରେଇକି ପିଲାମାନେ କେମିତି ସୁଉଚ୍ଚରେ ଭଲ ଭଲ ଅର୍ଗାନାଇଜେସନରେ ପହଞ୍ଚି ପାରିବେ, ଯୁକ୍ତ 2 ପରେ ସେମାନେ କେମିତି ନିଟ୍ ଆଉ ଜେଇ ମେନ୍, ଜେଇ ଆଡ଼ଭାନ୍ସ କ୍ଲିୟର କରିପାରିବେ, ଭଲ ଭଲ ଷ୍ଟାଫ୍ ଫ୍ୟାକଲ୍ଟି ରଖିଛନ୍ତି। ସେଇଥିପାଇଁ ନିଜେ ଶୁଭଶ୍ରୀ ପଣ୍ଡା ସବୁବେଳେ ଜଗିଛନ୍ତି। ପିଲାମାନଙ୍କର ପ୍ରତ୍ୟେକ କ୍ଷେତ୍ରରେ ଭଲ ମନ୍ଦ କାର୍ଯ୍ୟ ସେମାନେ ବୁଝୁଛନ୍ତି ଆଉ ସବୁ ସମୟରେ ତାଙ୍କର ଅବଦାନ ଏ ଫିଜିକ୍ସ ଏକାଡେମୀ ପାଇଁ ସବୁବେଳେ ଜଡ଼ିତ। ଆଉ ନିଜେ ପରୋକ୍ଷରେ ମୁଁ ହୃଷିକେଶ ତ୍ରିପାଠୀ, ଫିଜିକ୍ସ ଏକାଡେମୀର ଚେୟାରମ୍ୟାନ୍, ନିଜେ ସବୁବେଳେ ପିଲାଙ୍କ ପାଖରେ ରହି ପିଲାଙ୍କର କେମିତି ସର୍ବୋତ୍ତର କାମନା ହେବ, ପିଲାମାନେ କେମିତି ଆଗକୁ ଆଗ ବଢ଼ିପାରିବେ, ନିଜର ପରିଚୟ ତିଆରି କରିପାରିବେ, ବିଶ୍ୱ ସ୍ତରରେ ହେଉ କି ବିଶ୍ୱ ସ୍ତରରେ କି ଭାରତୀୟ ସ୍ତରରେ ହେଲେ ବି ଯେଉଁମାନେ ନିଟ୍ ଆଉ ଜେଇ ମେନ୍ ଦେଉଛନ୍ତି, ଆଉ ନିଶ୍ଚୟ ଫିଜିକ୍ସ ଏକାଡେମୀ ନିଜର ସଫଳତା ପାଇବ। ଆଉ ଆମର ପୂର୍ବ ବର୍ଷର ଛାତ୍ରୀ ଦୀପଶିଖା ସାହୁ, ଯିଏ ସର୍ବପ୍ରଥମ 80% ମାର୍କ ରଖି ଫିଜିକ୍ସ ଏକାଡେମୀ ପାଇଁ ଗୌରବ ଆଣିଥିଲେ, ଆମେ ଆଜି ତାଙ୍କୁ ଆମ ଅତିଥିମାନଙ୍କ ଗହଣରେ ମାନ୍ୟବର ବିଧାୟକଙ୍କ ସାମ୍ନାରେ ତାଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ସହିତ ସମ୍ମାନିତ ଆମେ କରିବୁ। ସେ ବି ଆମ ପାଖରେ ଉପସ୍ଥିତ ଅଛନ୍ତି କିଛି।